ସାଙ୍ଗମାନେ ଆମ ବେବିର ଯେଉଁ ନାହି ଅଛି ସେଇଟା ବର୍ତ୍ତମାନ ପୂଜେଇ ଯାଇଛି ଆଉ ହସ୍ପିଟାଲ ଆସିଥିଲୁ ଡକ୍ଟର କ'ଣ ଏତେ ଗୁଡ଼ା ମେଡିସିନ ଲେଖିଥିଲେ କ'ଣ କରିବୁ କିଛି ବୁଝିପାରୁନୁ କେତେ ଆଉ ମେଡିକାଲ ଆସିବ ଇଏ କହୁଛନ୍ତି ଏବେ ଦେଖ ଏବେ ତ ଷ୍ଟାର୍ଟିଂ ହେଲା ଆଉ ବର୍ତ୍ତମାନ ଆମ ବେବିକୁ ନେଇଯାଇଛନ୍ତି ଅପରେସନ ଥିଏଟର ଭିତରକୁ ଆମେ ବର୍ତ୍ତମାନ ବାହାରେ ଛିଡ଼ା ହେଇଛୁ ଆଉ ମୁଁ ପୁରା ଟେନସନରେ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେସ୍ ବ୍ଲଗ୍ରେ ତ ସାଙ୍ଗମାନେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଆମର ପୁଅ ହେଇଛି ନା ଝିଅ ହେଇଛି ସେଥିପାଇଁ ମୁଁ ଏଇ ଗୋଟେ ବ୍ଲଗ୍ ବନେଇଥିଲି ଏଇ ବ୍ଲଗ୍ରେ ପୁରା ଜଣା ପଡ଼ିଯାଉଛି ଆମର ପୁଅ ହେଇଛି ନା ଝିଅ ହେଇଛି ଫିର୍ ବି କିଛି ଜଣ ଆପଣମାନେ ଜାଣିପାରୁନାହାନ୍ତି ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଆମର ବେବି ବୟ ହେଇଛି ମାନେ ଆମର ପୁଅ ହେଇଛି ଆଉ ଆମେ ବହୁତ ହି ଖୁସି ଅଛୁ ହେଲା ଆଉ ସେଇଟା ରିଭିଲ୍ କରିନଥିଲି ବଟ୍ ରିଭିଲ୍ କରିଦେଇଛି ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ ଜାଣିପାରିବେ ତା ସହିତ ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ଅଛି କି ଆମ ବେବିର ଫେସ୍ ରିଭିଲ୍ କେବେ ହେବ ଆକ୍ଚୁଆଲି ସେଇଟା କ'ଣ ହେଇଛି ନା ସେ ତ 2 KG ରହିଛି ଏକ ତ ଛୋଟିଆଟେ ତାପରେ ଆମ ଘରେ ଟିକେ ମନା କରିଛନ୍ତି ତା ଫେସ୍ ରିଭିଲ୍ ଏବେ କରିବା ପାଇଁ ବଟ୍ ବ୍ୟସ୍ତ ହୁଅନ୍ତିନି ମୁଁ ବହୁତ ହି ଜଲ୍ଦି ତା'ର ଫେସ୍ ରିଭିଲ୍ କରିବି ଆଉ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଦେଖିପାରିବେ ତ ସେଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ପୁରୁଣା ଅଛନ୍ତି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ତ ଆପଣମାନେ ନିହାତି ଦେଖିବେ ତା ସହିତ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ତାଙ୍କ ସିଜୋରିଆନ୍ ଅପରେସନ୍ ହେଇଛି ନା ନର୍ମାଲ୍ ହେଇଛି ସେଇଟା ବି ଆପଣମାନେ ଏଇ ବ୍ଲଗ୍ରେ ହିଁ ଜାଣିପାରିବେ ଏପ୍ସିତାଙ୍କ ସିଜୋରିଆନ୍ ହେଇଛି ନା ନର୍ମାଲ୍ ହେଇଛି କାହିଁକିନା ଏପ୍ସିତାଙ୍କର ଅପରେସନ୍ ଏପ୍ସିତାଙ୍କର ତ ସିଜୋରିଆନ୍ ହେଇଛି ବଟ୍ ଆପଣମାନେ ଜାଣିପାରୁନାହାନ୍ତି କହୁଛନ୍ତି ସିଜୋରିଆନ୍ ହେଇଛି ନା ନର୍ମାଲ୍ ହେଇଛି ତ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ ବଟ୍ ମୁଁ କହି ରଖୁଛି ଏପ୍ସିତାଙ୍କର ଅପରେସନ୍ ପରଦିନ ସେ ଯେଉଁ ଉଠିକି ଚାଲିଲେ ବ୍ରଶ୍ କରିବାକୁ ଗଲେ ଆଉ ଏବେ ଯେଉଁ ଚଲାବୁଲା କରୁଛନ୍ତି ପିଲାକୁ ଧରିକି ଆମର ମେଡ଼ିକାଲ ପତ୍ର ଯାଉଛି ଯାହା ବି ତ ସେଇଟାକୁ ଦେଖିକି ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଛି ଏପ୍ସିତାଙ୍କର ବହୁତ ହିଁ ନର୍ମାଲି ଡେଲିଭରି ହେଇଛି ତ ସେଥିପାଇଁ ସେ ଉଠିକି ବୁଲାବୁଲି କରିଛନ୍ତି ଆକ୍ଚୁଆଲି ନାହିଁ ସିଜେରିଆନ୍ ହେଇଛି ଆଉ ସେଇଟା ଆପଣମାନେ ଭିଡ଼ିଓରେ ବି ଦେଖିବେ ଆଜି ତାଙ୍କର ଷ୍ଟିଚ୍ ଖୋଲା ହେବ ତ ଭିଡ଼ିଓରେ ଆପଣମାନେ ଆଗକୁ ଆଗକୁ ସବୁକିଛି ଦେଖିବେ ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚାଲନ୍ତୁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍ ଆପଣ ତ ଦେଖିଥିଲେ ଆଗରୁ ସେ ହସ୍ପିଟାଲ ଆସିଥିଲୁ ସାଲେପୁର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ତ ଆଜି ପୁଣି ଟିକେ ଆସୁଛୁ ଆକ୍ଚୁଆଲି ଆମ ବେବି ଯେଉଁ ଅଛି ମାନେ ରାତି ସାରା ଠିକ୍ସେ ଶୋଉନି ଖାଲି କାନ୍ଦୁଛି ଯେ କାନ୍ଦୁଛି ଆଉ ତା ଯେଉଁ ନାହି ଅଛି ସେଇଟା ପୂଜେଇ ଯାଇଛି ତ ସେ ବିଷୟରେ ଦେଖିବା ପାଇଁ ଆସିଛୁ କାଲି ଆସିଥିଲୁ ପେଡିଆଟ୍ରିକ୍ ଡକ୍ଟର ଥିଲେ ବଟ୍ ଆଜି ତ କ'ଣ ହେଇଛି ଚାଲିପାରୁନ ବର୍ତ୍ତମାନ ଡକ୍ଟରଙ୍କୁ ଦେଖେଇଲୁ ଆଉ ଡକ୍ଟର ଦେଖିଲା ପରେ କହିଲେ କି ସେମିତି କିଛି ବେଶୀ ହେଇନି ଗୋଟେ ମଲମ ଲେଖିଥିଲେ ତା ନାଇ ଯେଉଁ ପୂଜେଇଛି ସେଥିପାଇଁ ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଲେଖା ହେଇଛି ତା ପାଇଁ ମଲମ ଲେଖିଥିଲେ ଆଉ କ'ଣ ସବୁ କୁହନ୍ତୁ ମୋର କଥା ହଉଥିଲୁ କେତେ ଆଉ ମେଡିକାଲ ଆସିବ ଇଏ କହୁଛନ୍ତି ଏବେ ଦେଖ ଏବେ ତ ଷ୍ଟାର୍ଟିଂ ହେଲା କଣ କରିବା ରେଷ୍ଟ କରିବ ଏଇଠି ଯିବ ବାହାରେ ବହୁତ ଖରାପ ଅଛି ଚାଲ ଚାଲ ମୋ ଘରେ ଆହୁରି ବହୁତ କାମ ଅଛି ଟାଇମ 12:30 ବାଜିଲାଣି 12:00 ତମର ପ୍ରେସ୍କ୍ରିପ୍ସନ୍ ବନ୍ଦ ହେଇଯାଉଛି ବିଲେଇ ରାମ୍ପି ରାମ୍ପି ଅବସ୍ଥା ରଖିଲି ସିଟ୍ ଫାଇନାଲି ଆସ ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି ନା ମୁଁ ଖାଇକି ଯାଇଥିଲି ଆଉ ତୁ କାହିଁକି ମାମା ଆସିକି ବେହୋସ ହେଇଗଲା ସବୁ ଥକି ଯାଇଛି ଯେତେବେଳେ ଯୁଆଡେ ଯାଉଛୁ ଉଠୁନି ମେଡିକାଲ ସାର ଅନେଇଥାନ୍ତେ ନହେଲେ କାନ୍ଦିଥାନ୍ତା ଯେ କାନ୍ଦିଥାନ୍ତା ଯେ ସୁଇଚ୍
ମଲମ ଦେଇଛନ୍ତି ଲଗେଇବା ଆଉ। ଆସିଛି ଶୁଖା ହେଇଛି ଧୁଆ ହେଇକି ଘୋଡ଼େଇବା ତା ମଶାରୀ ଆସିଛି ନୂଆ ମଶାରୀ ଜଲ୍ଦି ଘୋଡ଼େଇ ଦିଅ ସେ ସୂତାରେ ଥରିଲାଣି। ଦେଖିନି କ'ଣ ଫ୍ୟାନ୍ ବନ୍ଦ କରିବୁ ଆପଣ ଟିକେ ଆମେ ଅପରସ୍ତ କର ଜଲ୍ଦି ଜଲ୍ଦି ଥରି ଗଲାଣି ମୁହଁ ବନ୍ଦ କର ତ ସେରା ମସୁରୀ ଭିତରେ ନୂଆ ମଶାରୀ ଭିତରେ ତ ସାଙ୍ଗମାନେ ଆପଣଙ୍କର ଗୋଟେ ଯେଉଁ କମେଣ୍ଟ ଆସୁଛି କି ସିଧା ସତରେ ସିଜେରିଆନ୍ ଅପରେସନ୍ ହେଇଛି ନା ଆମେ ମିଛରେ କହୁଛୁ, ଆକ୍ଚୁଆଲି ସେଇଟା ଆପଣମାନେ ଏବେ ଆଗକୁ ଦେଖିପାରିବେ। କାହିଁକି କହିଲେ ବର୍ତ୍ତମାନ ଯାଉଛୁ ଇପ୍ସିତାଙ୍କର ଯେଉଁ ଷ୍ଟିଚ୍ ପକା ହେଇଥିଲା, ଯେଉଁ ସିଜରିଆନ୍ ଅପରେସନ୍ ହେଇଥିଲା, ଯେଉଁ ଷ୍ଟିଚ୍ଟା ପକା ହେଇଥିଲା, ବର୍ତ୍ତମାନ ଯାଉଛୁ ତାକୁ ଖୋଲିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ ଆମେ କଳିଙ୍ଗ ହସ୍ପିଟାଲରେ ଅପରେସନ୍ କରାଇଥିଲୁ, ଆଉ ସିଏ ଆମକୁ ଡକେଇଥିଲେ, କହିଥିଲେ କି ଆପଣ ଆସିବେ ଏଇଠି ଆସିକି ଆମର ଯେଉଁ ସିଜରିଆନ୍ ଅପରେସନ୍ଟା ହେଇଥିଲା ଆଉ ଯେଉଁ ଷ୍ଟିଚ୍ଟା ପକାଇଛି ସେଇଟା ଆପଣ ଏଇଠି ଖୋଲେଇଦେବେ, ବଟ୍ ସେତେବେଳେ ଆଉ ଯାଇ ହେବନି, ତ ସେଥିପାଇଁ ଆମେ ଏଇ ପାଖ ହସ୍ପିଟାଲକୁ ଆସିଛୁ, ପ୍ରାଇଭେଟ୍ ହସ୍ପିଟାଲ। ତ ଏଇଠି ବର୍ତ୍ତମାନ ଇପ୍ସିତାଙ୍କର ଯେଉଁ ଆମର ଯେଉଁ ଷ୍ଟିଚ୍ଟା ଫିଟ୍ ହେବ। ତା ସହିତ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଆସୁଛି କି ଇପ୍ସିତାଙ୍କ ସିଜରିଆନ୍ ଅପରେସନ୍ ହେଇଛି ନା ମିଛ, ଆଉ ସେଇଟା ସତ କଥା। ସିଏ ଯେଉଁ ଅପରେସନ୍ର ପରଦିନ ଉଠିକି ଚାଲିଲେ ବସିଲେ ସେ ଯେଉଁ ଚାଲିଲେ ସେଇଟା ଆକ୍ଚୁଆଲି ଇପ୍ସିତାଙ୍କ 2 ଦିନର ହିପ୍ର ରିପ୍ଲେସମେଣ୍ଟ ହେଇସାରିଲାଣି, ଆଉ ଅପରେସନ୍ ତାଙ୍କୁ ମାନେ ସହିବା କଷ୍ଟଟା ସେ ଶିଖିଗଲେଣି। ତ ସେଇଥିପାଇଁ ବୋଧ ହୁଏ ସିଏ ଅପରେସନ୍ର ପରଦିନ ଉଠିକି ଚାଲିଲେ, ପ୍ରାୟ ମୁଁ ବି ଦେଖିଛି ଚାଲିପାରନ୍ତିନି ଆମର ମାଆ ମାନେ, ବଟ୍ ସିଏ କେମିତି କ'ଣ ଚାଲିଲେ ସେଇଟା ବି ମୁଁ ବି ଆପଣମାନଙ୍କ ପରିକା ଭାବୁଥିଲି, ବଟ୍ ତାଙ୍କର ଅପରେସନ୍ ହେଇଛି ଆଉ ବର୍ତ୍ତମାନ ତାଙ୍କର ଷ୍ଟିଚ୍ ଖୋଲା ସରିଲାଣି। ଆଉ ଆମ ବେବିକୁ ବର୍ତ୍ତମାନ ନେଇଯାଇଛନ୍ତି ଅପରେସନ୍ ଥିଏଟର ଭିତରକୁ, ମୁଁ ବି ଆପଣମାନଙ୍କ ପରି ଆସିଛି ଆଜି। ଆକ୍ଚୁଆଲି ମୁଁ ତଳେ ଥିଲି, ଉପରେ ଆସିକି ଦେଖିଲା ବେଳକୁ ଇପ୍ସିତା କହୁଛନ୍ତି ବେବିକୁ ଅପରେସନ୍ ଥିଏଟର ଭିତରକୁ ନେଇଛି। ମୁଁ ପଚାରିଲି କ'ଣ ହେଇଛି, ସେ କହୁଛନ୍ତି ଆକ୍ଚୁଆଲି ଆମ ବେବିର ଯେଉଁ ୱେଟ୍ଟା ଅଛି ତାକୁ ଚେକ୍ କରିବା ପାଇଁ ମୁଁ ତାଙ୍କୁ କହିଲି, ସେ ତା ଭିତରକୁ ନେଇଛନ୍ତି, ସେ ତାଙ୍କର ଚେକ୍ କରିକି ଆଣିକି ଦେବେ। ଯାହା ହଉ ଆମ ବେବିର ୱେଟ୍ ଚେକ୍ ହେଇଗଲା, ବର୍ତ୍ତମାନ ତାର ୱେଟ୍ ଅଛି 2 କିଲୋ 300 ଗ୍ରାମ। ଆଗରୁ 2 କେଜି ଥିଲା ଯେତେବେଳେ ଜନ୍ମ ହେଇଥିଲା, ବର୍ତ୍ତମାନ 2 କେଜି 300 ଗ୍ରାମ ତ ୱେଟ୍ ଅଛି। ଜଷ୍ଟ ଏବେ ହିଁ ଷ୍ଟିଚ୍ ଖୋଲିକି ଆସିଲା, ଆମ ଏଇ ଯେଉଁ ପାଖ ପ୍ରାଇଭେଟ୍ ହସ୍ପିଟାଲ ଯାଇଥିଲୁ ସେଠୁ ଷ୍ଟିଚ୍ ଖୋଲିକି ଆସିଲେ, ସେ ଠିକ୍ସେ ଛିଡ଼ା ବି ହେଇପାରୁନାହାନ୍ତି, ଖେଳିବାଟା ଧରିକି ଅଛନ୍ତି। ଦେଖନ୍ତୁ ତା ମୁହଁଟା କେମିତି ହେଇଦେଖନ୍ତୁ, କ'ଣ କରିବା, ଯିବା ଚାଲନ୍ତୁ ପଳେଇବା, ଆସ।